ଏ ଯେଉଁ ଟ୍ରାଫିକ୍ ସବୁ ରହିଲା, ସାଇକେଲଟେ ଥିଲା, ଏଇଥିପାଇଁ ମୁଁ ଥରେ ରାଗିକି ନେଇକି ବିକିଦେଲି ଦୋକାନରେ। ମୁଁ ଯା, ଆଉ ସାଇକେଲ ଥିବନି କି ମୁଁ କାମକୁ ଏମିତି ସାଇକେଲରେ ଯିବିନି। ମାନେ ଠିଆ ହେଇଥିବୁ, ଏପଟେ ଯାଉଥିବୁ, ସେପଟେ ଯାଉଥିବୁ, ବିରକ୍ତି ଲାଗିଲା, କ'ଣ କରିବି, ସେଥିପାଇଁ ବିକିଦେଲି। ଏବେ ଚାଲି ଚାଲି ଯାଉଛି ଆଉ ଗୋଡ଼ ବଥା କରୁଛି, କ'ଣ କରିବା? କିନ୍ତୁ କର୍ଣ୍ଣାଟକରେ ଦେଖନ୍ତୁ, ଲକ୍ଷ୍ମୀ ପୂଜା ପାଇଁ ଆମ୍ବ ଡାଳ, କଦଳୀ, ସବୁ କଦଳୀ ଗଛ ବିକ୍ରି କରୁଛନ୍ତି। କିନ୍ତୁ ଗାଁରେ ଆମର ଯାଇକି ବାଡ଼ିରୁ ଘିନି ଆସିବା ନା, ଏଠି କଦଳୀ ଗଛ, ଆମ୍ବ ଡାଳ, ନଡ଼ିଆ, ଫୁଲ, ଏମିତିକି ବି ବେଲପତ୍ର ବିକ୍ରି କରୁଛନ୍ତି। ତ କ'ଣ କରିବା? କିଣିକି ଆଣିକି ପୂଜା କରିବା ପାଇଁ ତ ପଡ଼ିବ। ତ ଆମର ଲକ୍ଷ୍ମୀ ପୂଜା ଗୋଟିଏ ଡେଟ୍, ଏମାନଙ୍କର କର୍ଣ୍ଣାଟକରେ ହେଲା ଗୋଟିଏ ଡେଟ୍ ଲକ୍ଷ୍ମୀ ପୂଜା। ତ ସେଥିପାଇଁ 2-3 ଦିନ ଆଗରୁ ପକାନ୍ତି, ପ୍ରାୟ କାଲିକି ପହର ଦିନ କ'ଣ ଏମିତି ତାଙ୍କର ଲକ୍ଷ୍ମୀ ପୂଜା। ତ ଏଠି ଆସୁ ଆସୁ ଦେଖିଲି 20-30 ଟଙ୍କିଆ ମାଲ, ଭାବିଲି କିଛି କାଳେ ନେବି ଗୋଟେ ଆଉ। କିନ୍ତୁ ଗାଁରୁ ଆସିଛି, ସବୁ କିଛି ଅଛି, ପଇସା ନାହିଁ, ସେଥିପାଇଁ ମୁଁ ରହିଗଲି, କିଛି ଆଉ ଆଣିଲିନି। ମୁଁ ଖାଲି ଦେଖୁଥାଏ କ'ଣ ଗୋଟେ ନେମି କି ନା, କିଛି ବି ମାନେ ମନର କିଛି ବି ପସନ୍ଦ ହେଲାନି। ତ ସବୁ କିଛି ଥିଲା ଏଠି, ମୁଁ ପଳେଇ